କ୍ୟାମେରାମ୍ୟାନ୍ ଆନନ୍ଦ, ଯିଏକି ତମକୁ ଜଙ୍ଗଲ ସଫାରି ଆଜି ଦେଖେଇଦେବ ସବୁ। ଚାଲନ୍ତୁ, ଆମେ ତାଙ୍କ ଗାଁ ଲୋକଙ୍କ ସହିତ କିଛି ପଚାରିବା। ହଁ ସାର୍, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଯାଉଛି, ଆଗରେ ଆମର ମିଟିଂ ହବ ଭଲ ମନ୍ଦ, ଯାଉଛି ସେଠି। ଆଗକୁ କାମ ଅଛି, ଯାଉଛି। ଆଉ ପ୍ରୋଜେକ୍ଟ ପାଇଁ ରାସ୍ତାଟା କ'ଣ କେମିତି ହବ। ସାର୍, ଏଇ ଯୋଉ ସବୁ ମାନେ ଏଇ ଯୋଉ ଜାଗାଟା ଆମର ଯୋଉ କୁହନ୍ତି ମାଙ୍କ ମନ୍ଦିର କତିରୁ ଏଟା କେତେ ଦୂର ହବ? ମାଙ୍କ ମନ୍ଦିରରୁ 120 କିଲୋମିଟର ଭିତରେ ହବ। ତାପରେ ଏଟା ମାଙ୍କର ଆଶୀର୍ବାଦ ଶାଳୁଆ ବଣ। ଏଇଟା ଆମର ତ ସୌନ୍ଦର୍ଯ୍ୟ କହିଲେ ସରିବନି। ମାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଯାହା ହଉ, ମାଙ୍କର ଗୋଟେ ଏ ଶାନ୍ତି ମିଳୁଛି। ଏଭଳିଆ ଏଭଳିଆ ସୌନ୍ଦର୍ଯ୍ୟ ଜିନିଷ କହିଲେ ବି ବର୍ଣ୍ଣନା କରିହବନି। ତଥାପି ଶାଳୁଆ ବଣ, ମା ତାରିଣୀଙ୍କର ଦୟାରେ ଶାଳୁଆ ବଣ ହେଇଛି, ଏତେ ସୌନ୍ଦର୍ଯ୍ୟ ହେଇଛି। ଏ ବଣ ଭିତରେ ଯେବେ ଆପଣ ଦିନମାନ ବୁଲିବେ, ଭୋକ ଶୋଷ ସବୁ ଭୁଲିଯିବେ। ଆମକୁ ତ ଏଇଟା ବହୁତ ଭଲ ଲାଗୁଛି ନା। ଆମେ ବି ଆସିଛୁ ଆଜି ପିକନିକରେ, ଆମେ ବି ବୁଲୁଛୁ। ଆମକୁ ପୁରା ବହୁତ ମାନେ ମଜା ହିଁ ଲାଗୁଛି। ମାନେ ଏପଟେ ଯୋଉ ଆମର ପାଣି ଫାଣି ଭଲ ମନ୍ଦ ଯୋଉ ଆମର ଅଛି, ଏପଟେ ଯୋଉ ପାଣି ଫାଣି ଭଲ ମନ୍ଦ ଅଛି, ଆ ପାଇଁ ମାନେ କ'ଣ ଗୋଟା ମାନେ କ'ଣ ପାଇଁ ଏଠି ଷ୍ଟ୍ରାଇକ୍ ଏଠି ଅଛି? ମାନେ ଏଇଟା ଝରଣା। ମୁଁ ପାଣି ସେକରେ ପାହାଡ଼, ଏକରେ ଜଙ୍ଗଲ, କେମିତି କ'ଣ ହେଉଛି ସେ ମାଙ୍କ ଦ୍ୱାରା ଆମେ ଜାଣୁ। କିନ୍ତୁ ସବୁବେଳେ ପାଣି ରହିଛି, ଜଙ୍ଗଲ ଏରିଆରେ ଅସ୍ଥିତି ରହୁଛି, ଭଲ ମନ୍ଦ ରହୁଛି ଆଉ ପରିବେଶ ଏଇଭଳିଆ ପରିସ୍ଥିତି ଆଉ। ଆଚ୍ଛା ସାର୍, ଏଠି ତ କୌଣସି ଜୀବଜନ୍ତୁ ଭଲ ମନ୍ଦ ତ ଜୀବଜନ୍ତୁ ଅଛନ୍ତି, ହାତୀ, ବାଘ, ଭାଲୁ, ଛେଳି ସବୁ ଭଲ ମନ୍ଦ ଅଛି। ସେମାନେ ଆମ ଭାଇ ପଡ଼ିଶୀ ଭଳିଆ ସେମାନେ ଚଳେ। ଆମର ସେ ପର୍ଯ୍ୟନ୍ତ କିଛି କ୍ଷତି କରିନାହାନ୍ତି କି ଆମେ ତାଙ୍କର କିଛି କ୍ଷତି କରିନୁ। ସେମାନେ ଦେଖିଲେ ଆମକୁ ଆଡ଼େ ହେଇକି ପଳାନ୍ତି, ଆମେ ବି ଆମ ବାଟରେ ଯାଉ। ଯାହା ଏତିକି। ଆଉ ଗୃହପାଳିତ ପଶୁ ହିସାବରେ ଛେଳି, କୁକୁଡ଼ା, ଏମାନଙ୍କର ଯେଉଁ ଗୋରୁ, ଏମାନଙ୍କର ଜୀବିକା। ହାଣ୍ଡିଆ ଏମାନଙ୍କର ପେଶା ହେଲା, ହାଣ୍ଡିଆ ଏମାନେ ପିଇବେ। ଆଉ କମ୍ ବେତନରେ ମାନେ ପଇସା, କମ୍ ପଇସାରେ ଏମାନେ କାମ କରନ୍ତି। ଏଠି କାମ ବି ବିଶେଷ କିଛି ମିଳେ ନା। ଯାହା କାମ ମିଳେ, ସ୍ତ୍ରୀ ଲୋକମାନେ ଧାନ କଟା କି ଭଲ ମନ୍ଦ କାଠ। ଏଠିକାର ସାର୍, ମଜୁରୀ ସାର୍? ମଜୁରୀ ସର୍ବନିମ୍ନ ସେ 150, 170, 200 ଭିତରେ, ବେଶୀ ଏଠି ତ ମଜୁରୀ ବହୁତ କମ୍ ପଇସା। ଏଠି ତମେ କମ୍ ଚଳୁଛନ୍ତି ପଇସା। କେମିତି? ଚଳୁଛୁ ଆଜ୍ଞା ଏଇ ହାଣ୍ଡିଆ ଫାଣ୍ଡିଆ ଭଲ ମନ୍ଦ, ଏଇ କାଠ ଫାଠ ତ ଏଥିରେ ହାତ ମାରି ହେବନି। ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଛନ୍ତି, ମୂଲ୍ୟବାନ କାଠ ଜିନିଷ। ଜିନିଷ। ତାପରେ ମାନେ ଫରେଷ୍ଟର ବି ଅଛନ୍ତି। ତମେ ସେ ଯୋଉ କ'ଣ ସେ ଯୋଉ ମୁଁ ଆସିଲା ବେଳେ ସେ ମାଉସୀ ଦି ଜଣ କ'ଣ ପତ୍ର ଫତ୍ର କ'ଣ ପତ୍ର, ଏଟା ଶାଳୁଆ ପତ୍ର, ଯୋଉଟା ଆମର ପତ୍ର ତିଆରି ହେଉଛି ଠୁଲି। ଠୁଲା, ଠୁଲା। ଠୁଲା ତିଆରି ହେଉଛି, ତାର ପ୍ଲେଟ୍, ପତ୍ର ପ୍ଲେଟ୍ ଶାଳୁଆ ପତ୍ରରେ ଯୋଉ ସିଲେଇକି ବିକୁଛି ତା କମ୍ପାନୀରେ 1000 ଆଜ୍ଞା। 60। 60 ଟଙ୍କାରେ ସଂଗ୍ରହ କରିକି ଏମାନେ ଦେବେ। ଦେଲା ପରେ ସେମାନେ ଆସି ଗାଡ଼ି କ'ଣ ଆସି ଗୋଟା ପହଞ୍ଚେ। ପତ୍ର 60 ନା? ନା ନାଇଁ, 90ଟା ପତ୍ରକୁ ଆଜ୍ଞା 100 ହିସାବରେ ସେ ଯାଏ। ଓହୋ, ମାନେ 1000 ପତ୍ରକୁ ପତ୍ର ଦେଲେ 60 ଟଙ୍କା। 60 ଟଙ୍କା ପାଇବେ। ମାନେ ଏଇ କେତେ, ମାନେ ଦିନକୁ କେତେ ଭଳିଆ? ଦିନକୁ 1000, 2000 ଏଭଳିଆ ବି ସେମାନେ ସଂଗ୍ରହ କରିପାରିବେ। 1000, 1200 ପତ୍ର ସଂଗ୍ରହ କରିପାରିବେ। 1000, 1200 ପତ୍ର ଯଦି ସଂଗ୍ରହ କରୁଛନ୍ତି, ତାହେଲେ ଦିନକୁ ଜମା 60, 70 ଟଙ୍କା କି ପାଇବେ। ମାନେ ତାଠାରୁ ବେଶୀ ବି ବେଶୀ ନୁହେଁ। ହେଇପାରିବନି। ମାନେ ଏଠି ମାନେ କଞ୍ଚା ମାଲ ଏମାନେ ଦଉଛନ୍ତି ତ କମ୍ପାନୀକୁ। ଦେଲା ପରେ ସେଟା ମାନେ ମୁଁ ଏଠି ଦେଖ, ତୁରନ୍ତ କହିବାକୁ ଚାହୁଁଛି, ଏଠି କିଛି ଟିକେ ଡେଭଲପମେଣ୍ଟ କରିବା ପାଇଁ ଡେଭଲପମେଣ୍ଟ କରିବା କରାହେଇଛି ପାଇଁ ବହୁତ ଆମକୁ କରିଦେଲା। କିଛି ଟିକେ ଇଏ ଟିକେ କରନ୍ତୁ। ହଁ, ଡେଭଲପମେଣ୍ଟ ହେଲା। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିକି ଆମେ କହୁଛୁ, ଆମକୁ କିଛି ଇଏ ମାନେ କିଛିଟା କିଛି ଦିଅ। ଡେଭଲପମେଣ୍ଟ କରୁଛି। କାହିଁକି ନା ଏଠି ଦେଖ, 60, 70 ଟଙ୍କାର ଦେଖ ମାନେ ମଜୁରୀ, ମଜୁରୀ। ଭଲ ମନ୍ଦ ଇଏ ସିଏ, ଏମାନେ ଚଳିବେ ତ? ଚଳିବା ପାଇଁ ବହୁତ କଷ୍ଟ। କେବଳ ୟାଙ୍କର ଚଳିବା ଉପରେ ନିର୍ଭର କରେ କୁକୁଡ଼ା, ଆଉ ହେଲା ଗୃହପାଳିତ ପଶୁ ଗାଈ। ଗୃହପାଳିତ ପଶୁ। ଗାଈ, ଛେଳି, ଆଉ ହେଲା ଆଉ କିଛି ଜଙ୍ଗଲରୁ କିଛି ଜଙ୍ଗଲରେ ଜାଳ କୁଟା କିଛି ଭଲ ଜାଳ ମନ୍ଦ। କୁଟା, ଏଇ ଇଏ ଛୋଟ ପଟିଆ ହିସାବରେ ଜାଳ ଫାଳ କରେ। ପଦାକୁ ଆଜ୍ଞା ସପ୍ଲାଇ ଖଣ୍ଡେ ଦେଇପାରିବେନି। ଆଜ୍ଞା। ଏଇଆ ହେଲା ଜୀବିକା। ଆପଣଙ୍କର ଇଆଡ଼େ କ'ଣ ମହୁଲି ଆପଣ ବିକନ୍ତି ଭଲ ମନ୍ଦ? ମହୁଲି ଆଡ଼େ ଆଜ୍ଞା ନାହିଁ। ଏଠୁ ବହୁତ ଦୂରରେ ମହୁଲି ଅଛି। ଏଠି କେବଳ ଶାଳ ବଣ, ମାଙ୍କ ପାଖରୁ ଶାଳ ବଣ। ଶାଳ ଗଛ ତ ହାତ କଣ ହେଇଗଲା? ପ୍ରସିଦ୍ଧ ହେଇଛି। ଆଉ ଏତିକି କହି କ୍ୟାମେରାମ୍ୟାନ୍ ଅଫ୍ କରିଛନ୍ତି।